ଦୋସ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରେଡ଼ିଟ୍ ସ୍ନାଇଡ଼େ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 425 ଯାହା ଆପଣ ପାଇପାରୁଛନ୍ତି 29/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହାକି ଆପଣଙ୍କ ସହିତ ଆମେ ସେୟାର କରିବାକୁ ଯାଉଛୁ। ଦେଖନ୍ତୁ ଆଜିର ଫାର୍ଷ୍ଟ ଏଜୁକେସନ୍ ଇନଫର୍ମେସନ୍ ଭିତରେ ଆମେ ଦେଖିବା ଜଣେ ବିଓଙ୍କ ଚିଠି ଏବଂ ଆଉ ଗୋଟେ କଥା ଆପଣଙ୍କର ଶିକ୍ଷକ ନିଯୁକ୍ତି ନେଇ ସମୀରଞ୍ଜନ ଦାସ ଯାହା ଡିକ୍ଲେୟାର କରିଛନ୍ତି। କନକ ନ୍ୟୁଜ୍ରେ ବି ଦେଇଥିଲା, ଜି ନ୍ୟୁଜ୍ରେ ବି ଦେଇଥିଲା ଆପଣଙ୍କର ଓଡ଼ିଶା। ଆଜି ଆପଣ ଦେଖିଛନ୍ତି ଇଭିନିଂରେ ଆପଣ ସେୟାକୁ ନେଇକି ବହୁତ ବ୍ୟତିବ୍ୟସ୍ତ ଅଛନ୍ତି। କିନ୍ତୁ ବାସ୍ତବ କଥା ହେଲା, ମୁଁ ଏ ନେଇ ଆପଣଙ୍କୁ ବହୁତ ଆଗରୁ ଏ ନେଇ ସଙ୍କେତ ଦେଇସାରିଥିଲି ଏବଂ ସମୀରଞ୍ଜନ ଦାସଙ୍କ ଡିକ୍ଲାରେସନ୍ ପୂର୍ବରୁ ମୁଁ ଆପଣଙ୍କୁ ଆଜି ମନେରୁ ଆର ଗୋଟେ ଭିଡ଼ିଓ ଦେଖାଇଥିଲି, ଆପଣ ଦେଖିଥିବେ। ତ ଏଇଠି ଆପଣ ଜାଣି ରଖିବା ଉଚିତ, ଏଇଟା ଯେଉଁ 4000 ଶିକ୍ଷକ ପାଖାପାଖି ସେ ଭ୍ୟାକାନ୍ସି ଆସିବା କଥା କହିଛନ୍ତି, ଏଇଟା କେଉଁ ବର୍ଗର ଶିକ୍ଷକ ଏବଂ କେଉଁମାନଙ୍କୁ ନିଯୁକ୍ତି ଦିଆଯିବ ତ ଆମେ ସେଇଟା ଦେଖିନେବା ନିଶ୍ଚିତ ଭାବରେ। ଦେଖନ୍ତୁ ଆଜିର ଫାର୍ଷ୍ଟ ଅପଡ଼େଟ୍ ଆଡ଼କୁ ଯିବା, ଦେଖିବା ଆଜିର ଫାର୍ଷ୍ଟ ଅପଡ଼େଟ୍ ଅଛି ଅଫିସ୍ ଅଫ୍ ବ୍ଲକ୍ ଏଜୁକେସନ୍ ଅଫିସର ରାଜକନିକା। ତ ଏଇଟା ରହିଛି 29/2020 ଚିଠି ରହିଛି। ତ ଏଇଠି କ'ଣ କୁହାଯାଇ, ଦେଖନ୍ତୁ ଅଲ୍ ଟାଇପ୍ ଅଫ୍ ଏଲିମେଣ୍ଟାରୀ ଟିଚର୍ସ ଅଫ୍ ରାଜକନିକା ବ୍ଲକ୍, ସମସ୍ତ ଯେତେ ଏଲିମେଣ୍ଟାରୀ ଟିଚର୍ ଆପଣଙ୍କର ରେଗୁଲାର ହଉ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହଉ, ଆପଣ ଲେବୁଲ୍ ଅନ୍ତର୍ଭୁକ୍ତ ହଉ, ପ୍ରାଇମେରୀ ଅପର୍ ପ୍ରାଇମେରୀ ଯେତେ ଶିକ୍ଷକ ଅଛନ୍ତି ସମସ୍ତଙ୍କ ପାଇଁ। ତ ଏଇ ଲେଟର୍ ଆପଣଙ୍କର ଇସ୍ୟୁ ହେଇ, ଦେଖନ୍ତୁ SME ଡିପାର୍ଟମେଣ୍ଟ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅନୁସାରେ, କିନ୍ତୁ ବାସ୍ତବରେ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅନୁସାରେ ଲେଟର୍ ଯେଉଁ ଇସ୍ୟୁ ହେଇଥିଲା ସେଠି କୁହାହେଇଥିଲା, କ୍ଲିଅର୍ କଟ୍ କୁହାହେଇଥିଲା ଯେ December 31 ସୁଦ୍ଧା ଆପଣଙ୍କର ଏଇ ସାର୍ଟିଫିକେଟ୍ ଭେରିଫିକେସନ୍ ପ୍ରକ୍ରିୟା କମ୍ପ୍ଲିଟ୍ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ। କିନ୍ତୁ ଏକ୍ସମାସ ଯେହେତୁ ରହୁଛି, ଛୁଟି ରହୁଛି, ତେଣୁ ଏ ଜିନିଷ କରାଯାଇ ନାହିଁ ଏବଂ ତା ପରେ କରାଯାଇଛି ଏବଂ ଏକ୍ସମାସ ଭିତରେ ମଧ୍ୟ କିଛି ଜିଲ୍ଲାରେ କରାଯାଇଛି। ତ ଆମେ ଦେଖିନେବା, ଦେଖନ୍ତୁ ରିଗାର୍ଡିଂ ଭେରିଫିକେସନ୍ ଅଫ୍ ଆକାଡେମିକ୍ ଟ୍ରେନିଂ ସାର୍ଟିଫିକେଟ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ବି ରିକ୍ୱାର୍ଡ଼। ଆପଣ ଦେଖନ୍ତୁ ମାଇଗ୍ରେସନ୍ ମୁଁ ଆପଣଙ୍କୁ କହିଛି ବାରମ୍ବାର, କେତେ କେଉଁ ସବୁ ସାର୍ଟିଫିକେଟ୍ ଆପଣ ଶିକ୍ଷକମାନଙ୍କ ପାଇଁ ଆବଶ୍ୟକ, ମୁଁ ତାର ଗୋଟେ ଭିଡ଼ିଓ କରିଥିଲି 24 ନମ୍ବର ସବୁ ସାର୍ଟିଫିକେଟ୍ସ, ସେ ଭିଡ଼ିଓଟି ଆପଣ ପାଇପାରିବେ ଏଣ୍ଡ ସ୍କ୍ରିନ୍ରେ ପାଇପାରିବେ ଆପଣଙ୍କର। ତ ସେଇ 24 ନମ୍ବର ସାର୍ଟିଫିକେଟ୍ କ'ଣ ରହିଛି, ଆପଣ ଯଦି ପଦା ୟୁନିଭର୍ସିଟି ବିଏଡ୍ କରିଛନ୍ତି, ଆପଣ ଷ୍ଟେଟ୍ ୟୁନିଭର୍ସିଟି ବିଏଡ୍ କରିଛନ୍ତି ତ ଆପଣ ପାଇପାରିବେ। ତ ସେଠି ମାଇଗ୍ରେସନ୍ ସାର୍ଟିଫିକେଟ୍ ଯେଉଁମାନେ ପଦା ୟୁନିଭର୍ସିଟି କରିଛନ୍ତି ଆପଣଙ୍କ ଆବଶ୍ୟକ ରହିଛି ଏବଂ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ ଏଭଳି ଆପଣ ଜଣେ ବିଓ ଅଫିସରେ ଚିଠି ଲେଖୁଛନ୍ତି ଯାହାକୁ କାଷ୍ଟର ସ୍ପେଲିଂ ଆସେ ନାହିଁ, ତେଣୁ ସେଠି ତେଣୁ କ'ଣ କୁହାଯିବ। ଆଉ ଦେଖନ୍ତୁ ଏଇମାନେ ସବୁ ଶିକ୍ଷା ଅଧିକାରୀ ବୋଲାଉଛନ୍ତି। ତ ଦେଖନ୍ତୁ ତ ଏଲିମେଣ୍ଟ ଟିଚର୍ ଏବଂ ଏଇ ଯେଉଁ କିରାଣୀମାନେ ଏଇ ଯେଉଁ ମାନେ ଏଇ ଜିନିଷ ଟାଇପ୍ କରୁଛନ୍ତି ମାନେ ଶିକ୍ଷକଙ୍କୁ ବହୁତ ହଇରାଣ ହରକତ କରନ୍ତି ପଇସା ବାବଦରେ, କିନ୍ତୁ ନିଜର ଏଠି ମିଷ୍ଟେକ୍ ସେମାନେ ଦେଖୁଛନ୍ତି ପ୍ରତି କ୍ଷେତ୍ରରେ ମିଷ୍ଟେକ୍। ଦେଖନ୍ତୁ ସାର୍ଟିଫିକେଟ୍ ସବୁ ଏଲିମେଣ୍ଟାରୀ ଟିଚର୍ସ JTC JT, ତ ଆପଣ ଦେଖିପାରୁଥିବେ ଯେ ଇନ୍ ଇନଭାଇଟିଂ ରେଫରେନ୍ସ ଲେଟର୍ ନମ୍ବର ଏତିକି ଅନୁସାରେ ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସ୍ ରାଜକନିକାରେ ସେଠି ହେବ, ତେଣୁ ଆପଣଙ୍କ ନିଜ ଜିଲ୍ଲାରେ ଯେଉଁମାନଙ୍କର ଅଛି ଡିଓଙ୍କ ଅଫିସ୍ରେ ବି ହେଇପାରେ ଏବଂ ନିଜ ବ୍ଲକ୍ରେ ବିଓଙ୍କ ଅଫିସ୍ରେ ବି ହେଇପାରେ, ତେଣୁ ଆପଣଙ୍କର ଡିଓଙ୍କ ଲେଟର୍ ଏବଂ ବିଓଙ୍କ ଲେଟର୍ ଆପଣ ଫଲୋ କରନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ କେବେ ଭେରିଫିକେସନ୍ ହେବ। ଦେଖନ୍ତୁ ଏଇ ସାର୍ଟିଫିକେଟ୍ ଆପଣଙ୍କର ଅରିଜିନାଲ୍ ଜେରକ୍ସ ଯେଟା ଆଣିବା ପରେ ଜେରକ୍ସ ଆପଣ ସବମିଟ୍ କରିବେ ଆଣ୍ଡ ଅରିଜିନାଲ୍ ଆପଣଙ୍କର ଭେରିଫାଏ ହେବ। ଦେଖନ୍ତୁ ବିଭିନ୍ନ କ୍ଲଷ୍ଟର ବିଭିନ୍ନ ଡେ ରହିଛି ଏବଂ ଟାଇମିଂ ଦିଆହେଇଛି ବି, ତାଙ୍କର 2 ତାରିଖରୁ ଷ୍ଟାର୍ଟ ହେଉଛି ଏବଂ 3 ତାରିଖ ସନ୍ଡେ ଛୁଟି ରହିଛି, 4 ତାରିଖ ରହୁଛି ବି ଆପଣ ରହୁଛି, 5 ତାରିଖ ବି ରହୁଛି, 6 ତାରିଖ 7 ତାରିଖ 8 ତାରିଖ ଏଇ ସବୁଦିନ ଆପଣଙ୍କର ରହୁଛି ଭେରିଫିକେସନ୍। ଆପଣ ଦେଖିପାରୁଛନ୍ତି ଯାହାକି ବ୍ଲକ୍ ଏଜୁକେସନ୍ ଚିଠି ସାଇନ୍ କରିଛନ୍ତି 29/2020। ଓକେ, ହଁ ଆଉ ଗୋଟେ କଥା, ଏଠି ଆପଣ ଦେଖନ୍ତୁ ଚିଠି କରାଯାଇଛି ଆପଣଙ୍କର 2/1/2020, ବର୍ଷେ ତଳକୁ ଯାଇ ସେମାନେ ଭେରିଫିକେସନ୍ କରାଇବେ, ଶିକ୍ଷକମାନେ ବର୍ଷେ ତଳକୁ ଫେରିଯିବେ ଏବଂ ହୁଏତ ବିଓଙ୍କ ପାଖରେ ସେଭଳି ଟାଇମ୍ ମେସିନ୍ ଥାଇପାରେ ସେ ପ୍ରୋଭାଇଡ଼ କରେ ଟିଚର୍ମାନଙ୍କୁ, ଯାହାଫଳରେ ସେମାନେ ବର୍ଷେ ଫେରିଯାଇକି ଆପଣ ଜିନିଷ ଆମେ ମୁଁ ଆଗରୁ ଦେଖାଇଥିଲି ରାଜକନିକାର ଗୋଟେ ଏଇ ମନମାନି କରିଥିଲେ ଚିଠି ଦେଖାଇଥିଲି ଏବଂ ତାକୁ ପରିବର୍ତ୍ତନ କରାଯାଇଥିଲା, ସେଥିରେ ମଧ୍ୟ ମିଷ୍ଟେକ୍ ଥିଲା। ଗୋଟେ ଅଫିସର ଆଜ୍ଞା, ଗୋଟେ ଏଜୁକେସନ୍ ଅଫିସର, ସେ ଗୋଟେ ଠିକ୍ ଭାବରେ ଗୋଟେ ଲେଟର୍ କରିପାରୁନାହାନ୍ତି, ଆଠ ଲଜ୍ଜାଜନକ ଘଟଣା କିଛି ନାହିଁ, ତାଙ୍କର ଚାକିରି କରିବା କୌଣସି ଅଧିକାର ନୈତିକ ଅଧିକାର ନାହିଁ। ଦେଖନ୍ତୁ ନେକ୍ସଟ ରହିଛି ଆପଣଙ୍କର ନେକ୍ସଟ ଅପଡ଼େଟ୍ ରହିଛି ଅଫିସ୍ ଅଫ୍ କଣ୍ଟ୍ରୋଲର ଆକାଉଣ୍ଟସ୍ ଓଡ଼ିଶା ଭୁବନେଶ୍ୱର। ତ 29/2020 ଚିଠି ରହିଛି,
ତ ଏଇଟା ଆପଣ ଦେଖିପାରୁଥିବେ ଅଫିସ୍ ଅଫ୍ କଣ୍ଟ୍ରୋଲର ଆକାଉଣ୍ଟସ୍ ଓଡ଼ିଶା ଭୁବନେଶ୍ୱର। ତ ଏଠି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏଏସ୍ଓ ପୁନର୍ବାର ଆପଣଙ୍କର ଏଏସ୍ଓ ପୋଷ୍ଟ ଯାହା ଫାଙ୍କା ଅଛି ତା ଭ୍ୟାକାଣ୍ଟ ଅଛି ତାହା ଫିଲ୍ଅପ୍ କରାଯିବ। ଆପଣ କିଛି ଦିନ ତଳେ ବି ଦେଖେଇଥିଲି ଯେ ଯେତିକି ପୋଷ୍ଟ ଅଛି ତାକୁ ଫିଲ୍ଅପ୍ କରାଯିବ ଏବଂ ଏଠି ଆପଣ ଦେଖନ୍ତୁ 23ଟା ପୋଷ୍ଟ ଅଛି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହିଛି ପୋଷ୍ଟ ରହିଛି ଯେଉଁଟାକି ହାୟର ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡର ରହିଛି ଏବଂ ସେହିଭଳି ଭାବରେ ବିଭିନ୍ନ ଡିପାର୍ଟମେଣ୍ଟ ଅଣ୍ଡରରେ ପୋଷ୍ଟ ରହିଛି ଯାହାକୁ ଫିଲ୍ଅପ୍ କରିବା ପାଇଁ ସରକାର ଚାହୁଁଛନ୍ତି ଏବଂ 50 ନମ୍ବର ଅଫ୍ ଏଏସ୍ଓ ହୋଲ୍ଡିଂ ଦ ପୋଷ୍ଟ 50ଟା ଓଏଏସ୍ଓ ଅନ୍ୟ ଡିପାର୍ଟମେଣ୍ଟ ଫାଙ୍କା ଅଛି। ଏସବୁ ପୋଷ୍ଟକୁ ନେଇକି ଫାଇନାଲ୍ ଫାଇନାଲ୍ କରାଯିବ କେତେ ପୋଷ୍ଟ ରହିଛି ଏବଂ ଓପିଏସ୍ସିକୁ ଦିଆଯିବ ହ୍ୟାଣ୍ଡ ଓଭର କରିବା ପାଇଁ ଏବଂ ଓପିଏସ୍ସି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି 63 ଏବଂ 63 ପୋଷ୍ଟ ରହିଛି ଭ୍ୟାକାଣ୍ଟ ତାକୁ ଫିଲ୍ଅପ୍ କରିବା ପାଇଁ ହୁଏତ ବହୁତ ସି ନୋଟିସ୍ ଆପଣ ପାଇପାରନ୍ତି ଆପଣ ଦେଖିପାରୁଛନ୍ତି ଏବଂ 10ଟି ଏଏସ୍ଓ ପୋଷ୍ଟ ବାଏ ଓପିଏସ୍ସି ଆଉ ଆପଣଙ୍କର 63 ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାଏ ଓଏସ୍ଏସ୍ସି ଆପଣ ଫିଲ୍ଅପ୍ କରାଯିବ। ତ ଆପଣ ଦେଖିପାରୁଛନ୍ତି ନେକ୍ସଟ ଭାବରେ ଆପଣ ଦେଖିବେ ନେକ୍ସଟ କ'ଣ ରହିଛି ଅପଡ଼େଟ୍ ଜି ଓଡ଼ିଶା ତରଫରୁ ଆପଣଙ୍କର ଟ୍ୱିଟ୍ ରହିଛି ଆପଣ ବି ଦେଖିପାରିବେ ଯାଇକି ଦେଖନ୍ତୁ 3000 ଉର୍ଦ୍ଧ ଶିକ୍ଷକ ନିଯୁକ୍ତି ଖୁବ୍ ଦେଖନ୍ତୁ 3000 ଉର୍ଦ୍ଧ ଶିକ୍ଷକ ନିଯୁକ୍ତି ଅର୍ଥାତ୍ ଖୁବ୍ ଶୀଘ୍ର 4000 ଶିକ୍ଷକ ରେଗୁଲାର ହେବେ। ତେଣୁ 3000 ଯେଉଁ ଶିକ୍ଷକ ନିଯୁକ୍ତି ଆମେ ଦେଖିବା 4000 ରେଗୁଲାର ହେବେ। ଏଇ 4000 ଶିକ୍ଷକ କେଉଁମାନେ ଏମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଆଜ୍ଞା ମାନେ 2013 ମସିହାରେ ପାଇଛନ୍ତି ଚାକିରି ସେମାନଙ୍କ କଥା କୁହାଯାଉଛି ଏବଂ 7 ବର୍ଷ କାର୍ଯ୍ୟକାଳ ପୂରଣ କରିଥିବା ଶିକ୍ଷକଙ୍କୁ ସ୍ଥାୟୀ କରାଯିବ ସୌମ୍ୟ ଦାସ। ତେଣୁ 6 ବର୍ଷ ଜାଗାରେ 7 ବର୍ଷ କରିସାରିଲାଣି ମନ୍ତ୍ରୀ ଅର୍ଥାତ୍ ଆପଣଙ୍କର ସେ ଆଡ଼ମିଟ୍ କରୁଛନ୍ତି ହଁ 6 ବର୍ଷ ପରେ ଆମେ ବକ୍ସରେ ପକାଇ ରଖୁଛୁ ତାପରେ ରେଗୁଲାର କରୁଛୁ। ତ ଦେଖନ୍ତୁ ଆପଣଙ୍କର 3000 ଉର୍ଦ୍ଧ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଅର୍ଥାତ୍ ଆପଣଙ୍କର ଯେଉଁ ଅପଡ଼େଟ୍ ମୁଁ ଆପଣଙ୍କୁ ସକାଳେ ଦେଇଥିଲି ସେଥିରେ ଏହା ପ୍ରତୀୟମାନ ହେଉଛି ଆପଣଙ୍କର ଯେଉଁମାନେ କରିଛନ୍ତି ହିନ୍ଦୀ ସାଂସ୍କ୍ରିଟ ଏବଂ ପିଇଟି ପୋଷ୍ଟ ପାଇଁ ମାନେ ଅଛନ୍ତି ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଏଇ ପୋଷ୍ଟ ରହିବ। ଆପଣ ଦେଖୁଛନ୍ତି ନିଯୁକ୍ତି ସୁବିଧା ପାଇଁ କ୍ୟାରିୟର ପୋର୍ଟାଲ ଆରମ୍ଭ ହୋଇଛି ଏବଂ ଆପଣଙ୍କର ଆସନ୍ତା ବର୍ଷ ଆଉ 100ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଏଇ ପାହାସପଟ ଆଜ୍ଞା ଏକାଥରେ ଆପଣ 100ଟି ବ୍ଲକରେ 100ଟା ଆଦର୍ଶ ବିଦ୍ୟାଳୟ ଖୋଲିଦେଲେ ପ୍ରତି ଯଦି ଆମେ ଦେଖିବା ପ୍ରତି ଆଦର୍ଶ ବିଦ୍ୟାଳୟରେ 7-8ଟି ଶିକ୍ଷକ ଜଣେ ଆବଶ୍ୟକ ହୁଅନ୍ତି ତାହେଲେ 800-900 ଶିକ୍ଷକ ଆବଶ୍ୟକ ହେବ ଆଦର୍ଶ ବିଦ୍ୟାଳୟରେ ଏବଂ ଆହୁରି ଅନ୍ୟ ବିଦ୍ୟାଳୟ ଅଛି ଅର୍ଥାତ୍ ଆପଣଙ୍କର 1500 ପାଖାପାଖି ଉର୍ଦ୍ଧ୍ୱ ଶିକ୍ଷକ ଆବଶ୍ୟକ ହେବେ। ତେଣୁ ଏ ବାହାସପଟ କଥା ଆଜ୍ଞା ଏବଂ 4000 ଶିକ୍ଷକ ନିଯୁକ୍ତି ପାଇଁ ପୁଣି କଥା କାହିଁକି କୁହାହେଉଛି ନା ଅଲରେଡ଼ି କନେକ୍ଟ ଚେଞ୍ଜ ହୋଇଥିଲେ 2019ରେ ପୁଣି ନିଯୁକ୍ତି ଦିଆଯିବ ଏବଂ ସରକାର ଯାହା କହୁଛନ୍ତି ଏଠି ଆପଣଙ୍କର ଓଟିଭି ଆର୍ଟିକଲ ଗୋଟେ ପ୍ରକାଶ ପାଇଛି ପ୍ରାଥମିକ ସ୍କୁଲରେ 21000 ଏବଂ ହାଇସ୍କୁଲରେ 14000 ଶିକ୍ଷକ ପଦବୀ ଖାଲି ଆଦୌ 14000 ନୁହେଁ ଆଜ୍ଞା ଏଇଟା ପାଖାପାଖି 9000 ମୁଁ ଆପଣଙ୍କୁ ସକାଳେ ଦେଖାଇଥିଲି ଯାହାକି ବର୍ତ୍ତମାନ ଫ୍ରେଶ୍ ରିପୋର୍ଟ ରହିଛି ଏବଂ ଆପଣଙ୍କର 21000 ଯେଉଁ ପୋଷ୍ଟ କଥା କହ ତା'ଠୁ ବହୁତ ଢେର ଅଧିକ ଖାଲି ରହିଛି। ଓକେ 21000ରୁ ପ୍ରାଇମେରୀ ସେକ୍ସନରେ ଢେର ଅଧିକ ଖାଲି ରହିଛି। ତେବେ ଆପଣ ଦେଖନ୍ତୁ ନେକ୍ସଟ ରହିଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାୟୀପତ୍ର ଦେଲେ ଛାତ୍ରଛାତ୍ରୀ ଖାଲି ପଡ଼ିଥିବା ଓଡ଼ିଆ ଇତିହାସ ଅଧ୍ୟାପକ ପୂରଣ କରିବା ପାଇଁ ଦାବି ରହିଛି। ତେବେ ଆପଣ ଯଦି ହିନ୍ଦୀ ସଂସ୍କୃତ ପିଇଟି ଏବଂ ପିସିଏମ୍ ସିଭିଜେଡ୍ ଆର୍ଟ୍ସ କେଉଁଠି ପ୍ରକାଶ ପାଇବ ନ ପାଇବ ଏବଂ ସାଙ୍କସନ୍ ପୋଷ୍ଟ କେତେ ଅଛି ମେନ୍ ପୋଜିସନ୍ କେତେ ଅଛନ୍ତି ଭ୍ୟାକାଣ୍ଟ କେତେ ଅଛି ଏବଂ କେଉଁ ଚିଠି ଆଧାରରେ ମୁଁ ଏହା କହୁଛି ଆପଣ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆପଣ ସକାଳର ଭିଡ଼ିଓ ଯାଇ ଦେଖିନିଅନ୍ତୁ ଆପଣ ଜାଣିପାରିବେ। ସେ ଭିଡ଼ିଓର ଲିଙ୍କ ବି ମୁଁ ଆପଣଙ୍କୁ ଆଇ ବଟନ୍ ପ୍ରୋଭାଇଡ଼ କରିଦେବି ଆପଣ ପାଇପାରିବେ। ସ୍ପଟ୍ ନାମ ଲେଖା କେବେ ଆପଣ ଦେଖନ୍ତୁ ଏକକ ପିଜି ପ୍ରବେଶିକା ପରୀକ୍ଷାକୁ ନେଇକି ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ୱେବସାଇଟ୍ ତଥ୍ୟ ଦେଉନାହାନ୍ତି ଶିକ୍ଷାନୁଷ୍ଠାନ ତୃତୀୟ ପର୍ଯ୍ୟାୟ ପରେ ବି ସିଟ୍ ଖାଲି ପଡ଼ିବ। ତେବେ ଯେଉଁମାନେ ସ୍ପଟ୍ ନାମ ଲେଖିବାକୁ ଚାହୁଁଛନ୍ତି ପିଜି ନାମ ଲେଖାଇ ପାରିବେ କିଛି ଅସୁବିଧା ନାହିଁ ଆପଣଙ୍କର। ନେକ୍ସଟ ଆମେ ଦେଖିବା 31 ଜାନୁଆରୀ ପର୍ଯ୍ୟନ୍ତ କଟକଣା ଲାଗିଲା କୋଭିଡ଼ ଗାଇଡ଼ଲାଇନ୍ ଅବଧି ବୃଦ୍ଧି ଘଟିଛି ଆପଣ ଦେଖିପାରୁଛନ୍ତି। ବ୍ରିଟେନର ରୂପରେଖ ଦେଖି ବର୍ତ୍ତମାନ ବ୍ରିଟେନରେ ନୂଆ ଯେଉଁ କୋଭିଡ଼ ଭୂତାଣୁ ଆସୁଛନ୍ତି ସେ ଆଉ ଲକ୍ଷ୍ୟ ରଖି ଭାରତରେ ମଧ୍ୟ ସେମାନେ ଆସିସାରିଛନ୍ତି ସେ ଲୋକମାନେ ତେଣୁ ସେମାନଙ୍କୁ ଦୃଷ୍ଟିରେ ରଖି ଆପଣଙ୍କର ଗାଇଡ଼ଲାଇନ୍ ଅବଧି ବୃଦ୍ଧି କରାଯାଇଛି 31 ଜାନୁଆରୀ ପର୍ଯ୍ୟନ୍ତ ଯାହାକି କୋଭିଡ଼ର ଆପଣଙ୍କର ଯାହା ଆପଣଙ୍କର ରହିଛି ହାତ ଧୁଆ ହେଉ ମାସ୍କ ପରିଧାନ କରିବା ହେଉ ଏସବୁ ଜିନିଷ ମାନିବେ ଏବଂ ଲୋକ ଗହଳି କରିବେ ନାହିଁ ସାମାଜିକ ଦୂରତା ରକ୍ଷା କରିବେ ଏବଂ ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ନେକ୍ସଟ ଦେଖନ୍ତୁ ରଦ୍ଦ ହେବ 206ଟି ଆଇନ ଯାହା ଆପଣ ଦେଖିପାରୁଛନ୍ତି ଓଡ଼ିଶା 1974 ମସିହାରୁ 2016 ମସିହାରେ ରାଜ୍ୟ ବିଧାନସଭାରେ ଅନେକ ଆଇନ ପ୍ରଣୟନ କରାଯାଇଛି ତା ମଧ୍ୟରୁ 206ଟି ଆଇନ କିଛି କାମେ ଲାଗୁନାହିଁ ସେଥିପାଇଁ ଏହାକୁ ବିଦା ଦିଆଯିବ ଏବଂ ଅଭିବକ୍ତା କଲ୍ୟାଣ ପାଣ୍ଠି ଆଇନ ସଂଶୋଧନ ହେବ। ଓଡ଼ିଶା ରିଫିଲିଂ ବିଲ୍ 2020ରେ କ୍ୟାବିନେଟ୍ ମଞ୍ଜୁର ପାଇଛି ଏଇଟା ଆପଣ ଦେଖୁଛନ୍ତି। ନେକ୍ସଟ ଆମେ ଦେଖିବା ନେକ୍ସଟ ରହିଛି 60,000 ଟଙ୍କା ଭତ୍ତାରେ ଅସ୍ଥାୟୀ ଓକିଲ ନିଯୁକ୍ତି କଲା ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ କାହିଁକିନା ବହୁତ ସାରା କେସ୍ ପେଣ୍ଡିଂ ରହୁଛି ଏବଂ
ଅସ୍ଥାୟୀ ଭାବରେ ଚାଷ ମାନେ ଶେଷ କରିହେବନି, ତେଣୁ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲରେ ଆପଣଙ୍କର 60,000 ଟଙ୍କା ଭତ୍ତାରେ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ଓକିଲ ନିଯୁକ୍ତି ଦେଇଛି। ତେବେ ନେକ୍ସଟ ଦେଖିବା, ନେକ୍ସଟ ହୋଇଛି ନଭେମ୍ବର 35 ଲକ୍ଷ ଲକ୍ଷ ଲୋକ ବେକାର ହୋଇଛନ୍ତି। ନଭେମ୍ବରରେ 35 ଲକ୍ଷ ଲୋକ ବେକାର ହୋଇଛନ୍ତି। ତେବେ ପ୍ରତି ମାସରେ ଏହାର ଯେଉଁ ରହିଛି ମାନେ ପରିମାଣ ବଢ଼ି ବଢ଼ି ଯାଉଛି ଏବଂ ଲୋକମାନେ ବେକାର ସଂଖ୍ୟା ବଢ଼ି ବଢ଼ି ଯାଉଛି, ଏହା ହିଁ ଭାରତର ଚିନ୍ତାର ବିଷୟ। ନେକ୍ସଟ ଦେଖନ୍ତୁ, ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷଣ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ ଏବଂ ଶିକ୍ଷାବିତମାନେ। ଆପଣ ଦେଖିପାରୁଛନ୍ତି, କିନ୍ତୁ ଏହା ବାସ୍ତବରେ ପ୍ରଚାର ସର୍ବସ୍ୱ ନା ଏହାକୁ ବାସ୍ତବରେ କାର୍ଯ୍ୟକାରୀ କରାଯିବ ତାହା ନେଇ ଲକ୍ଷ୍ୟ ରଖାଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ନିଯୁକ୍ତି ଲାଗି ଦେଶବ୍ୟାପୀ ଆସନ୍ତା ବର୍ଷରୁ ଅନଲାଇନ୍ରେ ଏକକ ଯୋଗ୍ୟତା ପରୀକ୍ଷା ଅନୁଷ୍ଠିତ କରାଯିବ, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ଆପଣ ଦେଖିପାରୁଛନ୍ତି, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ କରାଯିବ ସେ ନେଇ ଗ୍ରୁପ୍ ବି ଗ୍ରୁପ୍ ସି ପୋଷ୍ଟରେ ଆପଣଙ୍କର ରହିବ ଆପଏଣ୍ଟମେଣ୍ଟ ରହିବ। ନେକ୍ସଟ ଆପଣ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡ ଏଜୁକେସନ୍ କଟକ। ତ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଥିଲି ଯେ ଏପ୍ରିଲ ମାସରେ ଆପଣଙ୍କର ପରୀକ୍ଷା ହେବାର ଅଛି। ତେବେ ନିଶ୍ଚିତ ଭାବରେ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆମେ ଦେଖିନେବା ଯାହା ରହିଛି ଫର୍ମ ଫିଲ୍ଅପ୍ ଡେଟ୍ଟି ଆପ୍ଲାଏ ପାଇଁ ପ୍ରକାଶ ପାଇଛି। ତ ସେଇଟା ଆପଣଙ୍କର ଯିଏ ସ୍କୁଲ ଅଛନ୍ତି ପ୍ରଧାନ ଶିକ୍ଷକ ସେ କରିବେ, ଆପଣଙ୍କ ଉପରେ କିଛି ଚିନ୍ତା ବ୍ୟକ୍ତ କରିବାର ନାହିଁ। ତେବେ ଏ ରହିଥିଲା ଆଜି ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନେଇ ଦେଇ ଦିଅନ୍ତୁ। ଧନ୍ୟବାଦ।